Welcome to Nikita Kitchen. ଆପଣମାନେ ଭାବୁଛନ୍ତି କି ଭେଜ୍ ବାରିରେ କ'ଣ ସବୁ ଖାଇବେ? ଆସନ୍ତୁ, ତା ପାଇଁ ଆଜି ଆମେ ସିମ୍ପଲ୍ ଦହି ବାଇଗଣଟେ ବନେଇବା। ପ୍ରଥମେ ଗୋଟେ ବାଇଗଣକୁ ଆମେ ସରୁ ସରୁ କରି କାଟି ନେବା। ତାପରେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ରେ ଗୋଟେ କଢ଼େଇ ବସିବା। ସେଥିରେ କିଛି ରିଫାଇନ୍ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ଗୋଟେ ଗୋଟେ କରି ବାଇଗଣ ସେଥିରେ ପକାଇ ତାକୁ ଭଲ ଭାବରେ ଛାଣି ଆଣିବା। ମଝିରେ ମଝିରେ ବାଇଗଣକୁ ଆମେ ଓଲଟାଇ ଦେବା। ବାଇଗଣଟି ବ୍ରାଉନ୍ କଲର୍ ହେଲା ପରେ ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ଆଣିବା। ତାପରେ ଗୋଟେ ବାଉଲରେ ଆମେ ଗୋଟେ କପ୍ ଦହି ନେବା। ସେଥିରେ ଅଧା ଚାମଚରୁ କମ୍ ଲୁଣ ପକାଇବେ ଏବଂ ଅଧା ଚାମଚ ବିଟ୍ ଲୁଣ ପକାଇବେ। ବିଟ୍ ଲୁଣ ପକାଇଲେ ଖାଇବା ପାଇଁ ବହୁତ ଭଲ ଲାଗେ ଏବଂ ଖାଇଲେ ତାହା ପୁରା ଚଟପଟା ଲାଗେ। ତାପରେ ସେଥିରେ ଗୋଟେ ଚାମଚ ଜିରା ଗୁଣ୍ଡ, 2 ଚାମଚ ଚିନି ପକାଇବା ଏବଂ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ତାପରେ ସେଥିରେ ଛାଣି ରଖିଥିବା ବାଇଗଣକୁ ପକାଇବା। ତାପରେ ଛୁଙ୍କ ଦେବା ପାଇଁ ପ୍ରଥମେ କିଛି ସୋରିଷ ତେଲ ନେବା। ତାପରେ ସେଥିରେ ଗୋଟା ଶୁଖିଲା ଲଙ୍କା, ଅଧା ଚାମଚ ପାଞ୍ଚ ଫୁଟଣ, କିଛି ଭୃସୁଙ୍ଗା ପତ୍ର ଏବଂ ତାପରେ ଗ୍ୟାସ୍ ବନ୍ଦ କରି ଅଧା ଚାମଚ ଲଙ୍କା ଗୁଣ୍ଡ ପକାଇବେ ଏବଂ ସେଇ ଛୁଙ୍କକୁ ଦହି ବାଇଗଣରେ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବେ। ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ କମେଣ୍ଟରେ ଜଣାଇବେ ମୋର ଏଇ ରେସିପି କେମିତି ଲାଗିଲା। Thank you.